ବାପା ଅନୁପ୍ରାଣିତ ହବା, ଅନୁପ୍ରାଣିତ ନ ହୋଇକି ଗୋଟେ ନୂଆ କଥାଟେ ନେଇକି ସିନେମା କରିବାର ଆଗ୍ରହ ଥିଲା, ଯେଉଁଥିପାଇଁ କି ଜଣେ ଭିନ୍ନ ସ୍ୱାଦର ମଣିଷ, ଜଣେ ଭିନ୍ନ ସ୍ୱାଦର ନିଜ ମଧ୍ୟ ଜଣେ ପ୍ରତିଷ୍ଠିତ ମେକର ନନ୍ଦଲାଲ ବାବୁଙ୍କୁ ବୋଧ ହୁଏ ଓଡ଼ିଆ ସିନେମାର ଶେଷ ସବୁଠାରୁ ହିଟ୍ ଗୀତ ଦେଇଥିବା ପୁଚୁକି ଗାଲି ଆଜି ମଧ୍ୟ କାନରେ ବାଜିଲେ ପିଲା ଛା ଛା ନାଚନ୍ତି, ଯେଉଁମାନଙ୍କର ବାପାଙ୍କର ଜେନେରେସନର କଥା ନାତି ଜେନେରେସନକୁ ପଳାଇ ଆଇଲାଣି କୋର୍ଟକୁ, ସେ ଅମରେନ୍ଦ୍ର ମହାନ୍ତି ସେ ମଧ୍ୟ ଏବଂ କିମ୍ବଦନ୍ତୀ ପାଲଟିଥିବା ପ୍ରଶାନ୍ତ ରାସ୍କାରଙ୍କ ମଧ୍ୟ ଧରି ସବୁ କିମ୍ବଦନ୍ତୀକୁ ଗୋଟାଏ ବନ୍ଧନ ଭିତରେ ରଖିବାର ପ୍ରୟାସ ଏବଂ ପ୍ରଦର୍ଶକମାନଙ୍କର ଧନ୍ୟବାଦ ଦେବି ଆପଣମାନଙ୍କର। ଏବଂ ଅଧିକା କଥା ପୁଣି ଥରେ କହିଛି, ଯେଉଁ ଦର୍ଶକମାନେ ମଧ୍ୟ କହୁଥିଲେ ଆଜିକାଲି ଓଡ଼ିଆ ସିନେମା ଭଲ ହେଉନି, ଆମେ ଯଦି ପଚରାଯାଉଛି ଯେ କେବେ ଆପଣ ଶେଷ ଓଡ଼ିଆ ସିନେମା ଦେଖିଥିଲେ, ସେ ସିନେମାର ସମୟ ହେଉଛି 15-20 ବର୍ଷ ତଳର, କି ଅଧିକାର ରହିଲା ତାହେଲେ ଆପଣଙ୍କର କହିବାର ଯେ ଓଡ଼ିଆ ସିନେମା ଭଲ ହେଉନି। ମୁଁ ଏ ମଞ୍ଚ ମାଧ୍ୟମରେ, ଏ ମାଇକ୍ରୋଫୋନ୍ ମାଧ୍ୟମରେ, ଏ କ୍ୟାମେରା ମାଧ୍ୟମରେ ଅନୁରୋଧ କରୁଛି, ଆସନ୍ତୁ ଏହି ସିନେମାଟା ଦେଖନ୍ତୁ, ଯଦି ଖରାପ ହେଇଛି କୁହନ୍ତୁ, କ'ଣ କଲେ ଭଲ ହେବ ପରେ କୁହନ୍ତୁ, ତାହେଲେ ହିଁ ଯାଇକି ଆମେ ଉନ୍ନତି କରୁଛୁ। ଶେଷରେ ସମସ୍ତ ୟୁନିଟ୍ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, କାରଣ କୋଣାର୍କ ଯେତେବେଳେ ତିଆରି ହେଲା, କିଏ ତିଆରି କରିଥିଲା କହିଲେ, ଆମକୁ ନିଶ୍ଚିତ ଭାବରେ 1200 ବଢ଼େଇଙ୍କ କଥା ପଡ଼େ ଏବଂ ଦୁଇଟି ଲୋକଙ୍କ କଥା ସାମ୍ନାକୁ ଆସନ୍ତୁ, ଜଣେ ସେ 1200 ବଢ଼େଇ ଭିତରେ ନଥିଲା ଧରମା ବା ଧର୍ମପଦ ଏବଂ ବିଶୁ ମହାରଣା ଗୋଟିଏ ବଢ଼େଇର ନାଁ ଅଛି, ଆଉ 1199 ବଢ଼େଇ ଅଛନ୍ତି। ଏ ସିନେମା କୋଣାର୍କକୁ ଯେଉଁମାନେ ତିଆରି କରୁଛନ୍ତି ସେହି 1199 ବଢ଼େଇଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଅଲ୍ ଦ ବେଷ୍ଟ। ଧନ୍ୟବାଦ ନାଇ, ବହୁତ ସୁନ୍ଦର କଥା କହିଲେ ଆପଣ। ନିଶ୍ଚିତ ଭାବରେ ଏଇ ସିନେମାଟି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ଏକ୍ସାମ୍ପଲ୍ ସେଟ୍ କରିବ। ନେକ୍ସଟ ମୁଁ ଅନୁରୋଧ କରିବି ପପୁ ଭାଇଙ୍କୁ, ସିନେମାର ହିରୋ ସିଏ, ଗାଁର ନାଁ ଗାଲୁଆପୁର, କ'ଣ କହିବେ ଏ ସିନେମା ବିଷୟରେ? ଗାଁଟା ଯାକ ଗାଲୁଆ ମାନେ ମୋତେ ହିରୋ କରିଛନ୍ତି, ତା ମାନେ ମୁଖ୍ୟ ଗାଲୁଆଙ୍କୁ, ଯାହା ବି ହେଉ ଗୋଟେ ବହୁତ ବଡ଼ କଥା, ବଡ଼ ବଡ଼ ଭେଟରମାନଙ୍କ ସହିତ କାମ କଲି, କାମ କରିବାର ସୁଯୋଗ ମିଳିଲା। ଜିତୁ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏଡ଼େ ବଡ଼ ସୁଯୋଗ ଗୋଟେ ମୋତେ ଦେଲେ। ଯେଉଁ ସିନେମାରେ ମିହିର ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି, ନନ୍ଦଲାଲ ବାବୁ ଅଛନ୍ତି, ଅମରେନ୍ଦ୍ର ମହାନ୍ତି ଅଛନ୍ତି, ସୁଶାନନ୍ଦ ଦାସାନନ୍ଦ ଅଛନ୍ତି, ଜିତୁ ଭାଇ ଅଛନ୍ତି, ଏବଂ ଜଣେ କଳା ଏବଂ ଅଭିନୟ ଆକୁ ବୁଝୁଥିବା ପ୍ରଯୋଜକ ଅଛନ୍ତି, ଏବଂ ବହୁତ ଗୁରୁଜନମାନଙ୍କ ଭିତରେ ମୋତେ କାମ କରିବାର ସୁଯୋଗ ମିଳିଲା। ପୁଣି ନୂଆ ଜେନେରେସନର ଝିଅଟି ହିରୋଇନ୍, ତ ମୋର ସୌଭାଗ୍ୟ ଏ ସିନେମାରେ ମୁଁ ବହୁତ କଥା ଶିଖେ। ଜୟ ଜଗନ୍ନାଥ। ଧନ୍ୟବାଦ ପପୁ ଭାଇ। ହିରୋଇନ୍ ନବା କଥା ଡେବ୍ୟୁ କରିଛନ୍ତି ଅଲିଉଡ୍ ଇଣ୍ଡଷ୍ଟ୍ରିରେ, କିଏ ନ ପକ ଭିଡ଼ିଓ ତମର ଫାଷ୍ଟ ଆଉଛି, ମୁଁ ପାଗଳ ହେଇଗଲି, ଏ ସାଙ୍ଗେ ସାଙ୍ଗେ କାହିଁକି ମାଷ୍ଟର ମାରିଦେବା। କହିଥିଲା ସେଇଠି ଯୋଉ ଭାଇ, ମୋର କ'ଣ ଆଉ ଲାଇଭ୍ ମାନେ ଅପସନ୍ ଦେଖାଉନି, ଖାଲି 30 ମିନିଟ୍ ଲାଇଭ୍ ହେଲୁ, ମୋର ଲାଇଭ୍ ଅପସନ୍ ଦେଖାଉନି। ଏବେ କ'ଣ ଆଜି କ'ଣ କହୁଛି, ସବୁ ମିଡ଼ିଆ ହେଲା ପାଇଁ ଗୋଟେ ଗୋଟେ ଗିଫ୍ଟ ଦିଆହେବ ଷ୍ଟେଜ୍କୁ ଡାକିବି, ଏ ସେ ପ୍ରଡ୍ୟୁସର୍ ଯିଏ। ଧନ୍ୟବାଦ ସାର୍। ନେକ୍ସଟ ମୁଁ ମାଇକ୍ ପାସ୍ କରିବି ଏ ସିନେମାର ପ୍ରଯୋଜକ ସମ୍ପ୍ରୀତ ଶତପଥୀଙ୍କ ପାଖକୁ। ପ୍ରଡ୍ୟୁସର୍ 3-4 ଜଣ, ପ୍ରଡ୍ୟୁସର୍ 3-4 ଜଣ ସାଙ୍ଗସାଥି ସବୁ ମିଶିକି କରୁଛନ୍ତି।
ସମ୍ବିତ ବର୍ତ୍ତମାନ ମୁଁ ଯାହା ସାଇଡ଼ରେ ଛିଡ଼ା ହେଇଛି ଅମରେନ୍ଦ୍ର ସାର୍ ଏଇ ସିନେମାର ମ୍ୟୁଜିକ୍ ଡିରେକ୍ଟର ତାଙ୍କୁ ଅନୁରୋଧ କରିବି ସେ ସିନେମାର ମ୍ୟୁଜିକ୍ ବିଷୟରେ ଟିକେ କିଛି କହିବେ ସେୟାର କରିବେ ତାଙ୍କ ଏକ୍ସପିରିଏନ୍ସ କେମିତି ଥିଲା ମ୍ୟୁଜିକ୍ ବିଷୟରେ ଏକ୍ସପିରିଏନ୍ସ ସେୟାର କରିବା ଆଗରୁ ମୁଁ ଗୋଟିଏ କଥା କହିବି ଯେ ଏହି ପ୍ରତିମା ପ୍ରଡକ୍ସନ ଆରମ୍ଭ ପୂର୍ବରୁ ମୁଁ ସନ୍ତୋଷଙ୍କ ସହିତ ଶ୍ରୀଯୁକ୍ତ ସନ୍ତୋଷ ଶତପଥୀ ଯିଏକି ଏ ସମସ୍ତ ଆୟୋଜନର ଏକମାତ୍ର କର୍ତ୍ତା ଭାବରେ ବିଦ୍ୟମାନ ତେଣୁ ତାଙ୍କ ସହିତ ମୋର ସମ୍ପର୍କ ହୋଇଥିଲା ଏବଂ ସମ୍ପର୍କ ଯାହା ବି ହୋଇଥିଲା ଦିଲ୍ଲୀପ ସେ ସାମ୍ନାରେ ବସିଛି ତେଣୁ ଏଇ ସମ୍ପର୍କ ଭିତରେ ଗୁଡ଼ିଏ ଗୀତ ତିଆରି ହେଲା ଭଜନ କାରଣ ମ୍ୟାଡ଼ାମ ପ୍ରତିମା ମ୍ୟାଡ଼ାମ ତାଙ୍କର ସହଧର୍ମିଣୀ ସେ ଖୁବ୍ ସୁନ୍ଦର ଲେଖନ୍ତି ଏବଂ ସେଇଠୁ ସୃଷ୍ଟି ହେଲା ଯେ ଗୋଟେ ପ୍ରଡକ୍ସନ ୟୁନିଟ୍ ହେବ ଏବଂ ସେଇ ପ୍ରଡକ୍ସନ ୟୁନିଟ୍ର ନାଁ ପ୍ରତିମା ପ୍ରଡକ୍ସନ ରଖାଯାଉ ଏକଥା ମୁଁ ସନ୍ତୋଷଙ୍କୁ କହିଥିଲି କାରଣ ତାଙ୍କର ଆଜି କଳା ପ୍ରତି ଯେଉଁ ଆଗ୍ରହ ବି ଅଛି ଆଗରୁ ଥିଲା ସେ ପାରାଦୀପରେ ନାଟକ କରୁଥିଲେ କିନ୍ତୁ ସେ ଆଗକୁ ଯେଉଁ ବଢ଼ିଲେ ସେ ସେହି ପ୍ରତିମା ମ୍ୟାଡ଼ାମଙ୍କ ପାଇଁ ହିଁ ବଢ଼ିଲେ ଏ ଲାଇନ୍ରେ ତେଣୁ ତାଙ୍କରି ନାଁରେ ରଖାଯାଉ ସେୟା ହିଁ ରହିଲା ଆଜି ପ୍ରତିମା ପ୍ରଡକ୍ସନ ଏଠି ଠିଆ ହୋଇଛି ଆଉ ମୋର ସାନ ଭାଇ କୁନା ଯାହା କହିଲା ଯେ ମୋର 23 ବର୍ଷ ତଳର ଗୀତ ସୁନାକୁ ଯଦି ମୁଁ ଭୋପାଳ ଉଚୁକି ଗାଲି ଆଜି ବି ରିମିକ୍ସ ହେଉଛି ଆଜି ବି ଫେସବୁକ୍ରେ ଆସୁଛି ତେଣୁ 23 ବର୍ଷ ପରେ ବି ସେ ଗୀତ ବଞ୍ଚିଛି ତେଣୁ ଏଇଟା ସତ ଏବଂ ସେହି ଗୀତରୁ ପ୍ରଯୋଜକମାନେ ଯେଉଁ ବମ୍ବେରେ ଆମେ ଯାଇକି ରେକର୍ଡିଂ କରୁଥିଲୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ ସେଠି ଏବଂ ତାକୁ କେହି କ୍ୟାସେଟ୍ କମ୍ପାନୀ କିଣୁନଥିଲେ ତା'ର ମ୍ୟୁଜିକ୍ ରାଇଟ୍ କିନ୍ତୁ ଆଧୁନିକ ଗୀତ ଚାଲିଥିଲା କିନ୍ତୁ ଏଗୁଡ଼ା କେହି କିଣୁନଥିଲେ କାରଣ ସିନେମା ଗୀତ ଚାଲୁନଥିଲା ଆଉ ସେଇଠୁ ହିଁ ତା'ର ପ୍ରଯୋଜକ ଆମ ସାଙ୍ଗରେ ଆଜି ନାହାନ୍ତି ସୁଭାଷ ରାଉତ ସେଇ ପିକ୍ଚରରୁ ହିଁ ସେ ପଇସା ପାଇଲେ ମ୍ୟୁଜିକ୍ ରାଇଟ୍ ବାବଦରେ ଏବଂ ତାପରେ ସେଇ 10,000 ଟଙ୍କା ଯେତେବେଳେ ସେ ପାଇଥିଲେ ଏବଂ ସେ 10,000 ଟଙ୍କା ଆଜି ବଢ଼ିକିରି ମ୍ୟୁଜିକ୍ ରାଇଟ୍ 3,00,000-4,00,000 ମଧ୍ୟ ବିକ୍ରି ହେଲେ ତେଣୁ ମୋର ବିଶ୍ୱାସ ଏଇ ଚଳଚ୍ଚିତ୍ର କାହିଁକି ମୋ ମନ କହୁଛି 99% ନୁହଁ ପୁରା 100% ଏଇ ଚଳଚ୍ଚିତ୍ରରୁ ହିଁ ଆମେ ଯେଉଁ କହୁଛୁ ଓଡ଼ିଆ ଦର୍ଶକମାନେ ବିମୁଖ ହୋଇଯାଇଛନ୍ତି ଓଡ଼ିଆ ସିନେମା ଦେଖିବାରୁ ତେଣୁ ଏଇ ଚଳଚ୍ଚିତ୍ରରୁ ହିଁ ପୁଣି ଓଡ଼ିଆ ସିନେମା ଦେଖିବା ଆରମ୍ଭ ହେବ ସମସ୍ତଙ୍କର ଏବଂ ପୁଣି ଓଡ଼ିଶା ଇଣ୍ଡଷ୍ଟ୍ରି ଯେମିତି ଠିଆ ହେଇଥିଲା ଜୟ ଜଗନ୍ନାଥ ଧନ୍ୟବାଦ ସାର୍ ବର୍ତ୍ତମାନ ମୁଁ ଅନୁରୋଧ କରିବି ଦ ପ୍ରେଜେଣ୍ଟର ଅଫ୍ ଦ ମୁଭି ଶ୍ରୀ ସନ୍ତୋଷ ଶତପଥୀଙ୍କୁ ଯିଏକି ଏ ସବୁରି ପଛରେ ଯାହାଙ୍କର ବହୁତ ବଡ଼ ହାତ ଅଛି କିଛି କହିବା ପାଇଁ ବହୁତ ଦିନ ତଳେ କହିଲା ମୋର ଗୋଟେ ଡ୍ରିମ୍ ଥିଲା ଯେତେବେଳେ ମୁଁ ପାରାଦୀପରେ ଚାକିରି ନନ୍ଦଲାଲ ବାବୁଙ୍କ ସାଙ୍ଗରେ ମୁଁ ସଦାବେଳେ କଥା ହୁଏ ଆଜ୍ଞା ଏମିତି ଗୋଟେ ଟାଇମ୍ ଆସିବ ଆପଣ ଲେଖିବେ ଆମେ ଡାଇରେକ୍ଟ ନନ୍ଦଲାଲବାବୁ ଏବଂ ସେଇଟା ଯେହେତୁ ଫୁଲଫିଲ୍ ହେବାକୁ ଯାଉଛି ତେଣୁ ନ୍ୟାଚୁରାଲି ମୁଁ ବହୁତ ଖୁସି ଏବଂ ପ୍ରଭୁଙ୍କର ଦୟା ଅଛି ନିଶ୍ଚିତ ଭାବରେ ସେ ସିନେମାରୁ ଯେଉଁଟା କହିଲେ ଅମରେନ୍ଦ୍ର ବାବୁ ଯେ ଏହି ସିନେମାରୁ ହିଁ ଓଡ଼ିଆର ପୁଣି ସିନେମା ଆରମ୍ଭ ହେବ ଏଇଟା ମୋର କାହିଁକି 100% ମୋର ଉଦ୍ବୋଧ ହେଉଛି ଏବଂ ଯେତେବେଳେ ନନ୍ଦଲାଲ ବାବୁଙ୍କର ମୋର ବସିଲୁ ବିଭିନ୍ନ ଆଲୋଚନା ହେଲା ଯେ କେଉଁ ଟାଇପ୍ର ଷ୍ଟୋରୀ ଲେଖା ହେବ ମୁଁ ସେତେବେଳେ ଗୋଟେ ଦାୟିତ୍ୱ ଆଇଡ଼ିଆ ଦେଲି ଯେ ମୁଁ କହିଲି ଆଜ୍ଞା ଗୋଟେ କାମ କରନ୍ତୁ ସେଇ ବାପକୁ ପୁଅ ଛାଡ଼ି ଦେଉଛି ପୁଣି ଭିଲାନ୍ରେ ଆସୁଛି ତାର ଝିଅ ସାଙ୍ଗରେ ପ୍ରେମ କରୁଛି ଏସବୁ ଗୁଡ଼ାକ ଗୋଟେ କଲୋକାଲ ହେଇଗଲାଣି ତେଣୁ ଆପଣ ଗୋଟେ ନୂଆ ଷ୍ଟାଇଲ୍ ଲେଖନ୍ତୁ ଯେଉଁଟାକି ଆମେ ଟିକେ ମେସେଜ୍ ଦେଇପାରିବା ସୋସାଇଟିକି ଆଣ୍ଡ ଦାଟ୍ ୱିଲ୍ ବି କମେଡ଼ି ୱାର୍କ କାହିଁକିନା ଆଜିକାଲି ଦିନରେ
ଲୋକମାନେ ଦେଖିବାକୁ ଯାଆନ୍ତି କେବଳ ଟୁ ରିଲାକ୍ସ, ଆଉ ସେ ମୁଣ୍ଡକୁ ଭାରି କରିବାର ଲୋକ ନାହାନ୍ତି। ଆଜିକାଲି ଆପଣମାନେ ଦେଖିବେ ପ୍ରତ୍ୟେକ ଲୋକ ଏତେ ବ୍ୟସ୍ତ ନିଜର ଏକ୍ଜିଷ୍ଟେନ୍ସ ପାଇଁ, ମୁଁ କହୁନି ପଇସା ରୋଜଗାର କରିବା ପାଇଁ, କିନ୍ତୁ ନିଜ ଏକ୍ଜିଷ୍ଟେନ୍ସ ପାଇଁ ଏତେ ବ୍ୟସ୍ତ, ସେମାନେ ଟିକେ ରିଲାକ୍ସ କରିବାକୁ ଟାଇମ୍ ପାଉନାହାନ୍ତି। ଏବଂ ପୁଣି ଯଦି